ସେଥିର୍ ଲାଗି ଇନ ମୁଇଁ ନେଇଛେ କଞ୍ଚା ମିର୍ଚା ଦୁଇଟାକେ ଛୋଟ ଛୋଟ କରି କାଟି ଦେଇଛେ, ଆଉ ମିଡିୟମ ସାଇଜ୍ର ଦୁଇଟା ପିଆଜକେ କାଟି ଦେଇଛେ, ଆର୍ କିଛି ଚନି ପତର ପକେଇଛେ। ତମେ ଚାହିଁଲେ ଇନ ସବୁ ଜିନିଷକେ କମ୍ ଜହ କରିପାରିବ ତମର ହିସାବେ। ତାପରେ ପକାମା ତାର ଉପରେ ବେସନ। ତ ମୁଇଁ ଇନ ଦୁଇ କପ୍ ବେସନ ଦେଇଦେଇଛେ ତମର ହିସାବରେ। ତମକୁ ଯେତିକି ପକୁଡ଼ି ଖାଇବାକୁ ଇଚ୍ଛା ହେଉଛି ସେ ହିସାବରେ ତମେ କମ୍ ଜହ କରିପାରିବ। ତାପରେ ପକାମା ତାର ଉପରେ ନୁନ। ଇନ ମୁଇଁ ନୁନ ମୋର ହିସାବରେ ପକଉଛେ, ତମେ ତମର ହିସାବରେ ପକାବ। ତାପରେ ପକାମା ତାର ଉପରେ ଖାଇବାର ସୁଢ଼ା। ତାପରେ ପକାମା ଇନ ସୁଢ଼ା ବେଶୀ ନେଇ ପକାବ, ଟିକେ ବାଗିର ପକାବ। ତାପରେ ସବୁ ଜିନିଷକେ ମିଶେଇ ଦେମା। ସବୁ ଜିନିଷକେ ଇନ ଟିକେ ହାତେ ଭଲସେ ମିଶେଇ ଦେମା। ତାପରେ ପାନ୍ ପକାମା। ତ ଇନ ମୁଇଁ ପାନ୍ ପକେଇ ଦେଇଛେ, ଟିକେ ଟିକେ କରି ପାନ୍ ପକାମା, ଏକେ ଥରକେ ପାନ୍ ନି ପକଉଁ। ତ ଦେଖ ଇନ ମୁଇଁ ଟିକେ ଟିକେ କରି ପାନ୍ ଦେଇକରି ସବୁକେ ଗୋଲି ଦେଇଛେ। ବେଶୀ ପାନିଆ ନି କରୁଁ, ଯଦି ପାନିଆ କରିଦେବା ବେଲେ ପକାଲା ବେଲେ ଆମକେ ଅସୁବିଧା ହେବା। ତ ଏଇଟାକେ ସାଇଡ଼ରେ ରଖିଦେବା, ଆର ଏବେକା ଆମେ ତେଲ ଗରମ କରମା। ତ ମୁଇଁ ଇନ ଗ୍ୟାସ୍ ଲଗେଇ କରି କଢ଼େଇ ଗରମ ହେଲା କରି ତେଲ ବସେଇ ଦେଇଛେ। ତେଲ ଗରମ ହଉ, ତାପରେ ଆମେ ବାକି ଜିନିଷ ପକାମା। ତେଲ ଟିକେ ସବୁବେଳେ ଯେନ୍ ଜିନିଷ ବି ଛନାଛୁନି କରବ ଭଲସେ ଗରମ ହେବାକେ ଛାଡ଼ିଦେବ, କଞ୍ଚା ଥିଲେ ନେଇ ପକେଇଦେବ। ତ ଇନ ଆମର ତେଲ ପୁରା ଭଲସେ ଗରମ ହେଇଗଲାନ, ତାପରେ ପକାମା ଏଇଟା ରୂପରେ ଆମେ ଯେନ୍ ରଖିଥିଲା ସବୁକେ। ଯଦି କାହାକେ ଡର ଲାଗ୍ସି ହାତେ ପକାବାକେ ବେଲିକିନି, ତମେ ଚାମୁଚରେ ବି ପକେଇ ପାରବ। ମୋର ଅଭ୍ୟାସ ହେଇଗଲାନ ହାତେ ପକେଇ ପକେଇ, ସେଥିଲାଗି ମୁଇଁ ହାତେ ପକଉଛେ। ଆର୍ ତମେ ତେଲରେ ଯେନ୍ ଜିନିଷ ବି ଛାନୁଛନା ଟିକେ ଦେଖିକରି କରବ, ତେଲ ଗରମ ଥିସି ତ ଯଦି ହାତକେ ପଲେଇ ଆସିଲା ବେଲେ ପୁରୀ ମରବ। ସବୁକେ ଏନ୍ତା ପକେଇ ଦେମା ଆମେ। ତ ଏବେ ଟିକେ ଏନ୍ତା ଅଲଗା ରଖିଲେ ମେସେଇ ଦେମା, ଉପରଟା ସଲ୍ଭ କରିଦେମା ସବୁକେ। ଆର୍ ଟିକେ ଭଲସେ ଶିଖି ଦେମା ଟିକେ। ତ ଦେଖ ଇନ ଆମର ପକୁଡ଼ି ପୁରା ରେଡ଼ି ହେଇଗଲାନ। ଏଇଟାକେ ବେଶୀ ଲାଲ କରି ନେଇ କରବ, ଏତିକି କରବ, ଦେଖବାକେ ବି ଭଲ ଲାଗ୍ବା ଆଉ ଖାଇବାକେ ବି ଭଲ ଲାଗ୍ବା। ସବୁକେ ଆମେ ସାଇଡ଼ରେ ଟିକେ ରଖିଦେମା, ସବୁ ତେଲ ଯେନ୍ତା ନିଚିରି ଯିବା, ଆର୍ ତାପରେ ଛାଣି ଦେମା। ତାପରେ ଏଇଟାକେ ବାହାର କରି ନେମା। ତ ସବୁକେ ତାପରେ ଏନ୍ତା ଛାଣି ଦେମା। ତ ମୁଁ ଏଇନ ସବୁକେ ଛାଣି ଦେନି ଆଉ ବାହାର କରିକି ରଖିଦେଇଛେ। ଦେଖିପାରୁଥିବ ସାଙ୍ଗମାନେ କେତକି ଜଲ୍ଦି ଆର୍ କେତେ କମ୍ ସାମାନରେ ଇନ ବନେଇଦେନି ଗରମ ଗରମ ପକୁଡ଼ି। ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ପକୁଡ଼ି ଆର୍ ତାର୍ ସାଙ୍ଗେ ମୁଢ଼ି ଆର୍ ଚାହା ହେଇଯାଇଛି ବୋଲେ ଓଃ ନେଇ କହନ ସାଙ୍ଗମାନେ ଯେନ୍ ମଜା ଯେ। ଆଶା କରୁଛେ ଆଜିର ରେସିପି ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗ୍ଲା ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିକରି ଯିବ, ଏନ୍ତା ନୂଆ ନୂଆ ରେସିପି ଭିଡ଼ିଓ ଦେଖ୍ବାକେ। ତ ତମର୍ ମାନଙ୍କର ପାଖକେ ଗୋଟେ ନୂଆ ରେସିପିରେ ଆସ୍ମି ସେତେବେଳେ ତକ୍। ବାଏ ସାଙ୍ଗମାନେ।